ତ ସାଙ୍ଗମାନେ, ଦେଖିପାରୁଥିବେ, ସୁରତରେ ବହୁତ ଦିନ ପରେ ବର୍ଷା ଦେଖିବାକୁ ମିଳିଲା। ତ ଆଜି ବହୁତ ଖୁସି ବି ଲାଗୁଛି, କାହିଁକିନା ବର୍ଷାକୁ ଆମେ ବହୁତ ଦିନ ହେଲା ଖୋଜୁଥିଲୁ, ତ ସିଏ ଆଜି ମିଳିଗଲା। ହଁ, ଦିନରେ ଆସିନି, ରାତିରେ ଆସିଛି। ହେଲେ ଯାହା ହଉ, ଆସିଲେ ତ, ଡାକ ଶୁଣିଲା ବର୍ଷା ଆମର। ତ ହୃଦୟରୁ ଧନ୍ୟବାଦ ବର୍ଷାକୁ ଆମର ଡାକ ଶୁଣିବା ପାଇଁ। ତ ଆଉ ଟିକେ ଜୋରରେ ହେଲେ ବହୁତ ଭଲ ଲାଗିବ, କାହିଁକିନା ଗରମ ଜୋର ରେଟ୍ରେ ହେଉଛି। ରାତି ପାଲି କରିକି ଦିନରେ ଶୋଇ ହେଉନି। ଏଇଟା ଖାଲି ପବନ ହିଁ ଚାଲୁଛି, ବର୍ଷା ହେଉନି। ବର୍ଷା ଟିକେ ଝିପ୍ ଝିପ୍ ହେଉଛି। ଆଉ ତ ରୋଡ଼ଟା ଦେଖିପାରୁଥିବେ କେମିତି ସାପ ଭଳିଆ, ମାନେ ସାପ ଯେମିତି ଯାଏ ନା। ତ ବର୍ଷା ଆମର ଡାକ ଶୁଣିଥିଲା, ସେଥିପାଇଁ ଜୋର ସେ ହେଲା। ଦେଖିପାରୁଥିବେ, ଯାହା ହଉ, ବର୍ଷା ଆମର ଡାକ ଶୁଣିଦେଲା। ଏମିତି ରାତି ସାରା ବର୍ଷେ, ଯାହା ହଉ, ଦିନରେ ଆମେ ଟିକେ ଶାନ୍ତିରେ ଶୋଇପାରୁ। ଓ, ଛିଞ୍ଚିଟା ଆସିଗଲା, ମୋବାଇଲ କ୍ୟାମେରା ଓଦା ହେଇଯିବ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ଏତେ ଜୋରରେ ହେଲା ଯେ ମୁଁ ବର୍ଷାକୁ ଡାକିଲେ ଆଉ ଆମର ଲାଇଟ୍ ବି ଏଇଠି ପଡ଼ିଲା। ପୁରା ଅନ୍ଧାର, ଯେମିତିକି ଭୂତ ଚାରିଆଡ଼େ ଖେଳୁଛି। ଦେଖିପାରୁଥିବେ, ସେ ଯେଉଁ ଆଗରେ ଗୋଟେ ଲାଇଟ୍ଟେ ଜଳୁଛି, ସେଇଠୁ ଟ୍ରାନ୍ସଫର୍ମର ପଡ଼ିଗଲା। କ'ଣ ହେଲା କେଜାଣି, ଗୋଟେ ନିଆଁଟେ ଗୁଡ଼ୁଂ କିନା ବାହାରିଲା, ଲାଇଟ୍ ପଡ଼ିଲା। ଦେଖିପାରୁଥିବେ କେତେ ଅନ୍ଧାର ବି ଅଛି। ଯେମିତି ମାଳିକାରେ ଲେଖା ହେଇନି କି, 7 ଦିନ 7 ରାତି ଅନ୍ଧାର ହବ, ସେମିତି ହିଁ ଲାଗୁଛି। ଆଉ ବର୍ଷା କୁହନି, ବର୍ଷା ଖତରନାକ ଆସିଲେ। ଏମିତି ବର୍ଷା ହେବ ଯାହାକି ଘର ଦ୍ୱାର ବି ଉଡ଼େଇ ନେଇଯିବ, ସେମିତି ଲାଗୁଛି। କାହିଁକିନା ପବନ ବି କେରକେରା ହେଉଛି, ସେସବୁ ବିଲ୍ଡିଂ ବିଲ୍ଡିଂ କିଛି ଦେଖାଯାଉନି। କାହିଁକିନା ମୋର ଟିକେ କ୍ୟାମେରା କ୍ୱାଲିଟି ଟିକେ ଭଲ ନାହିଁ, ସେଥିପାଇଁ ବୋଲି ଭିଡ଼ିଓ ବି ସେତେ ଟିକେ ଜାଲି ଜାଲି ଆସୁଛି। ତ ଭାଇମାନେ, ଏବେ ନୂଆ ବ୍ଲଗର, ସେଥିପାଇଁ ବୋଲି ଏଇଥିରେ କାମ ଚଳେଇବାକୁ ପଡ଼ୁଛି। ଆଗକୁ ଆଗକୁ ଧୀରେ ଧୀରେ ମୋବାଇଲ ବି ଆଣିବା, ଭଲ କ୍ୟାମେରା ବି ଆସିବ। ତ ଆପଣମାନେ ସପୋର୍ଟ ଟିକେ କରନ୍ତୁ। ଆପଣଙ୍କର ସପୋର୍ଟରେ ହିଁ ଆମେ ଆଗକୁ ବଢ଼ୁ। ଆମେ ଆଗକୁ ବଢ଼େଇଲେ ଆପଣଙ୍କୁ ନୂଆ ନୂଆ କିଛି ଜିନିଷ ଆମେ ଦେଖାଉ। ଏତେ ଜୋରରେ ଛିଞ୍ଚିଡ଼ା ଆସିଲାଣି, ଆଉ ଏଇଠି ରହିହେବନି। ଯାଉଛି, ମୁଁ ଭିତରକୁ ପଳେଇବି। ତ ଅନ୍ଧାର ଯୋଗୁଁ ମୁଁ ଦେଖା ବି ଯାଉନି, ଲାଇଟ୍ ପଳେଇଛି ଯେଉଁଥିପାଇଁ। ଏଇଠି ଆମର ଆଉ ଗୋଟେ ସାନ ଭାଇ ଯିଏକି ଉଠି ପଡ଼ିଲେ, ବର୍ଷା ସାଉଣ୍ଡ ଶୁଣିକି ହିଁ ଉଠି ପଡ଼ିଲେ, କାହିଁକିନା ତାକୁ ନିଦ ହେଉନି। ସମସ୍ତେ ବର୍ଷାକୁ ଏଇଠି ଅପେକ୍ଷା କରିକି ଥିଲେ, ମୁଁ ବି ଅପେକ୍ଷା କରିକି ଥିଲି, କାହିଁକିନା ବର୍ଷାରେ ଭିଜିବାର ମଜା ଟିକେ ଅଲଗା। यहाँ पे एक भाई है जो चिल्ला रहे क्योंकि लाइट चला गया, उनका खुशी का कोई ଯିଏକି ମୋବାଇଲ ଲାଇଟ୍ ପକାଇ ଦେଉଛନ୍ତି, ମୋତେ ଟିକେ ହେଲ୍ପ କରୁଛନ୍ତି, କାହିଁକିନା ବ୍ଲଗ୍ ବନାଇବାରେ, କାହିଁକିନା ମୋର ଫ୍ରଣ୍ଟ ଲାଇଟ୍ ନାହିଁ, ସେଥିପାଇଁ ବୋଲି ତାଙ୍କେ ଟିକେ ହେଲ୍ପ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆମର ଅନୁଷ୍ଠାନ ତରଫରୁ ଆପଣଙ୍କୁ। ଲାଇଟ୍ ପଳେଇଛି, ଦେଖିପାରୁଥିବେ ଆମ ଖାତା କେତେ ଅନ୍ଧାର, ଯେମିତିକି ଭୂତ ବୁଲୁଛି। କେହି ବି ଗୋଟେ ଜଣେ ବି ଲୋକ ନାହାନ୍ତି। ସେଇଠି ଜଣେ ବସିଛି, ହେଲେ ଭୂତ ଭଳିଆ ସିଏ ବି ବସିଛି। ଏମିତି ଲାଇଟ୍ ପକେଇଛି, ଆମ ଆଡ଼େ ଲାଇଟ୍ ପକେଇଛି, ତା ଆଡ଼େ ଅନ୍ଧାର କରି ରଖିଛି, ଯିଏ ଭାବିବ ଭୂତଟେ ଅଛି ବୋଲି। ତ ଏଇଟା ମୋ ମସିନ୍, ଏ ମସିନ୍ ମୁଁ ଚଲାଉଛି। ଆଉ ଏଇଠି ଆମର ଜିତୁ ଭାଇ ବସିଛନ୍ତି ଅନ୍ଧାରରେ, ସିଏ ବି ଭୂତ ଭଳିଆ ମୁହଁ ତଳକୁ କରି ବସିଛନ୍ତି, ଯେମିତି ସିଏ ଦେଖିଲେ ହଠାତ୍ ଡରିଯିବ। ଲୁକ୍ ବି ତାଙ୍କର ସେମିତି। ମୋତେ ତ ଡର ଲାଗିଲାଣି। ଆରେ ଆରେ, ଜିତୁ ଭାଇ ମୋବାଇଲ ଦେଖୁଛନ୍ତି। ମୋର ଦେଖିବାର ଟିକେ ନଜରିଆ ଅଲଗା, କାହିଁକିନା ତାଙ୍କେ ମୋବାଇଲଟା ତଳେ ରଖିଦେଉଛନ୍ତି, ମୁଁ ଦେଖିପାରିଲିନି, ସେଥିପାଇଁ ଜାଣିପାରିଲିନି ଯେ ତାଙ୍କେ ମୋବାଇଲ ଦେଖୁଛନ୍ତି। ତ ସାଙ୍ଗମାନେ, ଦେଖନ୍ତୁ କେତେ ଅନ୍ଧାର। ଏମିତି ଅନ୍ଧାରରେ ଆମେ ଏକୁଟିଆ ବସୁ, କାହିଁକିନା ଆମର ଲାଇଟ୍ ପଳେଇଛି। ଲାଇଟ୍ ଆସିଲେ ଯାଏଁ ୱେଟ୍ କରୁ, ନହେଲେ ଆମେ ଜେନେରେଟର ଚାଲୁ କରୁ। ଆଉ 5-10 ମିନିଟ୍ ୱେଟ୍ କରୁ, ତାପରେ ଯାଇ ଜେନେରେଟର ଚାଲୁ କରିଦେବୁ ନହେଲେ। କାହିଁକିନା ବେଶୀ ସମୟ ଲାଇଟ୍ ଯଦି କଟିବ ବୋଲେ ଆମକୁ ଜେନେରେଟର ଚାଲୁ କରିବା ହିଁ ପଡ଼ିବ, ନହେଲେ ସେଇଟା ଆସିଲେ ସକାଳୁ ଶୋଧିବ। ଯଦି ରାତିରେ ମସିନ୍ ଚଲଉନୁ, ବନ୍ଦ କରିଦେବୁ ଲାଇନ୍ ଆସିଲାନି ବୋଲି, ସିଏ କହିବ ଯେ ଜେନେରେଟର କ'ଣ ପାଇଁ ଚାଲୁ କଲନି? ସେଥିପାଇଁ କିଛି ସମୟ ୱେଟ୍ କରୁ, ଯଦି ନ ଆସିଲେ ହେଲା ଆମେ ଯାଇ ଜେନେରେଟର ଚାଲୁ କରିବୁ। ତ ବର୍ତ୍ତମାନ ଲାଇଟ୍ ଆସିଲାନି, ତ ଆମେ ଯାଉଛୁ ଜେନେରେଟର ଚାଲୁ କରିବା ପାଇଁ। ତ ଚାଲନ୍ତୁ, ଆପଣ ବି ଦେଖିବେ ଜେନେରେଟର କେମିତି ଚାଲୁ ହୁଏ। ତ ଜିତୁ ଭାଇ ଆମର ଜେନେରେଟର ଚାଲୁ କରିବାକୁ କହିକି ଆଉ ଗୋଟେ ଆଡ଼େ ମୋତେ ନେଇ ଯାଉଛନ୍ତି। ମୋତେ ଲାଗୁଛି ଭୂତ ଭୂତ ଦେଖିବାକୁ ନେଉଛନ୍ତି ବୋଧେ। ଏଇଟା ଆମର ମାମୁଁ ଶୋଇଛନ୍ତି, ମା ଆଜ୍ଞା ଏମିତି ଶୋଇଛନ୍ତି ଯେ ଯେମିତି ଭୂତ ଗୋଟେ ଶୋଇଛି। କିଛି ଦେଖା ତ ଯାଉନି, କାହିଁକିନା ମୋବାଇଲ କ୍ୱାଲିଟି ଠିକ୍ ନାହିଁ। କ'ଣ କରିବା ସାଙ୍ଗମାନେ, ଆପଣ ଟିକେ ସପୋର୍ଟ କରନ୍ତୁ, ଆମେ ଆଗକୁ ଆଗକୁ ଆହୁରି ଆପଣ ନୂଆ ନୂଆ ଭିଡ଼ିଓ ଦେଖାଉ। ଭଲ ଭଲ ଭିଡ଼ିଓ ଦେଖାଉ। ଏଇଟା ଆମର ମାମୁଁ ଶୋଇଛନ୍ତି, ଯିଏକି କଂସ ମାମୁଁ ମା ଆଜ୍ଞା। ये भाई को भी नींद आ गया, ये सो रहा है। କାହିଁକି ନା ଓଡ଼ିଆ କହିଲେ ତ ବୁଝିବନି, ସେଇଟା ପାଇଁ ମାଗିଆ ମୁଁ ହିନ୍ଦୀ କହୁଛି। सो जा, सो जा भाई, सो जा। नहीं हुआ है तो सो जा, टेंशन क्यों लेते? रोज काम करते, आज मत करना, क्या हो जाएगा? ଭାଇ ଆମର ବହୁତ ବିନ୍ଦାସ ପିଲା। କାହା ସହିତ ଝଗଡ଼ା ନାହିଁ, କିଛି ନାହିଁ। ଯିଏ ଯାହା କହିଲେ ବି ହସିଦେବ। ସେଥିପାଇଁ ଏ ପିଲାଟା ମୋତେ ବହୁତ ଭଲ ଲାଗେ। ଜଣ ଅଛନ୍ତି, ଇଏ ହେଲେ ରୋମିଓ, ଯିଏକି ରାତି ଦିନ ଖାଲି ଚାଟିଂ। କାହା ତ କଥା ହେଉଛନ୍ତି ସେଇଟା ତ କିଛି ଜାଣିନୁ, ବଟ୍ ରାତି ଦିନ ଇୟରଫୋନ୍ କାନରେ ଲାଗିକି ରହିବ। କାହିଁକିନା କାନରୁ ଯଦି ଇୟରଫୋନ୍ ବାହାରି ପଡ଼ିବ, ଯେମିତି ନାହିଁ କି ଯେଉଁ ବ୍ରାହ୍ମଣମାନଙ୍କର ପଇତା ପକେଇ ଥାଉଛନ୍ତି, ପଇତା ଯେମିତି ବାହାରି ପଡ଼ିବ, ସେମିତି ଆଙ୍କର ନିୟମ ଭାଙ୍ଗିଯିବ। ତ ସେଥିପାଇଁ ବୋଲି ଆଙ୍କେ ବି ସେମିତି କାନରେ ଏନି ଟାଇମ୍ ଇୟରଫୋନ୍ ରହିବ, ନହେଲେ ନିୟମ ଭାଙ୍ଗିଯିବ। ବର୍ତ୍ତମାନ ଡରିକି ପୁରା କାଙ୍କଡ଼ ହେଇଯାଇଛନ୍ତି, କାହିଁକିନା ହଠାତ୍ ଆସୁ ଆସୁ ଦେଖିଥିଲେ ଗୋଟେ ଲୋକଟାକୁ, ସେ ଶଳା ଭୂତ ଭଳିଆ ଶୋଇଛି। इसको लेकर ଯାଅ। ଥିବ ଇଏ। ହଁ, ହଉ। କାହିଁକିନା ଆମେ ଏବେ ଜେନେରେଟର ଚାଲୁ କରିବାକୁ ଯାଉଛୁ। ବର୍ଷା ବି ପଡ଼ୁଛି, ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ। ନାଇଁ ନାଇଁ, रहने दो। ବର୍ଷାରେ ଓଦା ହେଇ ଯିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଯିବିନି, ମୁଁ ଏଇଠି ହିଁ ରହିଯିବି। କାହିଁକିନା ବର୍ଷା ବିଜୁଳି ବି ମାରୁଛି, ମୋବାଇଲ ବନ୍ଦ କରିଦେବା। ତ ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।